ଆଜି ପାଟନା କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ତୈଳଜାତ ଦ୍ରବ୍ୟର ଅହେତୁକ ଦର ବୃଦ୍ଧି, ଆର୍ଥିକ ମାନ୍ଦାବସ୍ଥା, ଉତ୍କଟ ବେକାରୀ ସମସ୍ୟା ବୃଦ୍ଧି, ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ଓ ବେରୋଜଗାରୀ ବିରୁଦ୍ଧରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପାଟନା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟନା ଅଞ୍ଚଳର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ କରୋନା କଟକଣାକୁ ମାନି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପାଟନା କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂ, ସାହାରପଡ଼ା କଂଗ୍ରେସ ସଭାପତି ମୁକୁନ୍ଦ ଚନ୍ଦ୍ର ମହାନ୍ତ, ବରିଷ୍ଠ ନେତା କୈଳାସ ଚନ୍ଦ୍ର ବାରିକ, ବୀରଭଦ୍ର ମହାନ୍ତ, ଶିବ କୁମାର ବେହେରା, ବସନ୍ତ ମିଶ୍ର, ବ୍ରଜବନ୍ଧୁ ନାୟକ, ମାନସ ସାହୁ, ବିଦ୍ୟା ସିଂ, ଈଶ୍ୱର ଚନ୍ଦ୍ର ଦେହୁରୀ, ହିମାଂଶୁ ମହାନ୍ତ, ଚିତ୍ତରଞ୍ଜନ ତରେ, ମାନସ କୁମାର ନାୟକଙ୍କ ସହ ବହୁ କଂଗ୍ରେସ ନେତା ସାମିଲ ଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।